ଏଣିକି ପ୍ରତି ମାସରେ ସଚିବ ଓ ବରିଷ୍ଠ ଅଧିକାରୀମାନେ ରାଜଧାନୀ ଭୁବନେଶ୍ୱର ଛାଡ଼ି ଗାଁକୁ ଗସ୍ତ କରିବେ। ଅଧିକାରୀମାନେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ସରକାରୀ ଯୋଜନାର କାର୍ଯ୍ୟକାରିତା ପରଖିବେ। ଏଥିସହିତ ଦୁର୍ଗମ ଅଞ୍ଚଳରେ ରାତିରେ ରହି ଉକ୍ତ ଅଞ୍ଚଳର ବାସ୍ତବ ସ୍ଥିତିକୁ ଅନୁଭବ କରିବେ। ଏହି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ସଚିବ, ସ୍ୱତନ୍ତ୍ର ସଚିବମାନଙ୍କୁ ଉନ୍ନୟନ କମିଶନର ଚିଠି ଲେଖିଛନ୍ତି। ମୋଟ 30ଟି ଜିଲ୍ଲା ପାଇଁ 30 ଜଣ ବରିଷ୍ଠ ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନେ ପ୍ରତି ମାସର ତୃତୀୟ ସପ୍ତାହରେ ଜିଲ୍ଲା ଗସ୍ତ କରିବେ। ତେଣୁ ସ୍ଥିରୀକୃତ ସପ୍ତାହରେ କୌଣସି ସରକାରୀ ସମୀକ୍ଷା ବୈଠକ ନ ରଖିବାକୁ କୁହାଯାଇଛି। ଚଳିତ ମାସର ତୃତୀୟ ସପ୍ତାହକୁ ଏହା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଉଥିବା ନଥାଉ, ସମସ୍ତେ ମାସର ତୃତୀୟ ସପ୍ତାହରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ ବୋଲି କୁହାଯାଇଛି। ଏହି ଅବସରରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ଦକ୍ଷତା ବିକାଶ, ନିବେଶ ଓ ଭିତ୍ତିଭୂମି କ୍ଷେତ୍ରର ପଦକ୍ଷେପ ଉପରେ ସମୀକ୍ଷା କରିବେ। ଏଥିସହିତ ମହିଳା, ଯୁବ ଗୋଷ୍ଠୀ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ, ବରିଷ୍ଠ ନାଗରିକତା ପାଇଁ ରାଜ୍ୟ ସରକାରଙ୍କ ପ୍ରଣୟନ କରିବା ବିଭିନ୍ନ ଯୋଜନାର ସଫଳତା ଉପରେ ସେମାନେ ନଜର ପକାଇବେ। ପ୍ରଶାସନ କିପରି ଲୋକଙ୍କ ନିକଟତର ହୋଇପାରିବ, ସେ ନେଇ ଲୋକଙ୍କ ଠାରୁ ସିଧାସଳଖ ମତାମତ ସଂଗ୍ରହ କରିବେ।